ବହୁତ ଦେ ଜଲ୍ଦି ଭୋକ ମାରିଲାଣି ଦେ ଜଲ୍ଦି ଜଲ୍ଦି ମୁଁ ଇପି ଆଣିବି ଜଲ୍ଦି ଦେ ଏ ଆଉ କୋଲ୍ଡ ଡ୍ରିଙ୍କ ଗୋଟେ ପିଇବି ଆଉ ଓକେ ମିକ୍ସଚର ଗୋଟେ ଆଣିବି ଇପି ଆଣିବି ପଇସା ଦେ ଏ ହାତୀ ଛୁଆ ଜଲ୍ଦି ଦେ କେତେ ପଇସା ଦେବି? 20 ଟଙ୍କା ଦେ ଭିଡିଓ କଲ୍ କରୁଛୁ ନା? ନାଇଁ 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 ଗୋଟେ ଦେଖ ସ୍କିନ୍ ରେ ଟେଷ୍ଟ କରୁଛି ଗଣି ଗଣିକା 27 ଟଙ୍କା ଦେଇଛୁ କେତେ ବଡ କାମ କରିଦେଇଛୁ ତୁ କାହାକୁ କାହିଁ ଭିଡିଓ କଲ୍ କରିବି ମୁଁ ଏଇଟା ଭିଡିଓ ବନଉଛି ମୋ ବୋଉ ଗଣି ଗଣିକା 27 ଟଙ୍କା ଦେଇଦେଇଛି ମୋ ଭାଗ୍ୟ ଆଜି କେତେଟା ଆଣିବି କୋଉଠୁ ଆଣୁ ଚେଞ୍ଜ ଗୁଡା କେତେ ଜଲ୍ଦି ଦେ ଭୋକ ଲାଗିଲାଣି ଜଲ୍ଦି ଯେତେ ଗାଳି କରିବୁ ସବୁ ଭିଡିଓ ରେକର୍ଡିଂ ହବ ତୁ ଗାଳି କରେ ଦାନ୍ତିକିଲି ତମେ ଖାଇବ ଗୁଡୁ ଆସିଛି ମୁଁ କହିଲି ତମେ ତ ବୁଢୀ ହେଲାଣି ଦାନ୍ତିକିଲି ଆଉ କଣ ଖାଇବ ଆଉ ଅଛି ଏ ବୟସ ଚୋବେଇବାକୁ ଦାନ୍ତ ଆଉ ବାପା ଆମର କଣ କରୁଛନ୍ତି ଆଉ ଇପି 3ଟା ଦେଇଦିଅ ଆଜ୍ଞା ହଁ ହଁ ମୁଁ ଚେଞ୍ଜ ଦବ କ'ଣ ବସିକି ନା ଜଲ୍ଦି ଆଣିଲି ବନା ଜଲ୍ଦି ଜଲ୍ଦି କରୁନୁ ଆଜି ଏଇଟା ମୁଁ ଗୋଟେ ବ୍ଲଗ ନଉଛି ତୁ ଯାହା ଯାହା ମତେ ଗାଳି କରୁଛୁ କି କେମିତି ଏପି କରି ଦଉଛୁ ତା ଭିତରେ କେତେ ମୁଁ ଶୋଧୁଛୁ ସବୁ ରେକର୍ଡିଂ ହବ ୟୁଟ୍ୟୁବରେ ପୋଷ୍ଟ କରିବି ଲ ଝିଅ ୟୁଟ୍ୟୁବରେ ପୋଷ୍ଟ କରିବି ଏଇଟାକୁ ସବୁବେଳେ ଯେତେ ଥର ମତେ ଇପି କରି ଦଉଛୁ ଗାଳି କରୁଛୁ ନା କହୁଛୁ ନା କାଇଁ ଖାଉଛୁ ଇଏ କରୁଛୁ ସିଏ କରୁଛୁ ଆଉ କ'ଣ ଥଣ୍ଡା କ'ଣ ପାଇଁ ପିଇବୁନି ଥଣ୍ଡା କ'ଣ ଖରାପ କି ତାହେଲେ ଥଣ୍ଡା କ'ଣ ପାଇଁ ବନଉଛନ୍ତି ସବୁ ଓ କୋଲ୍ଡ ଡ୍ରିଙ୍କ ପିଇଲେ ରାଗ ହବୁ ନହେଲେ ଆଉ କିଛି ରାଗ ହଉନୁ ଓକେ 5 ଟଙ୍କା ଦେ ତାହେଲେ ଏବେ ଇପି କରିଦେଇଛି ଜଲ୍ଦି ଧରିକି ଆସ ବର୍ତ୍ତମାନ ଘରକୁ ଆମର ଜଣେ କୁଣିଆ ଆସିଛନ୍ତି କୁଣିଆକୁ ଦେଖ ଭାଇ ବୁଲିଗଲ ଟିକେ ଭାଇ ହଁ ଚିହ୍ନ ଥିବେ କ'ଣ ପାଇଁ ମ ବସ ଏ ରୁମ୍ଟା ଦେଖିବା କଥା ନୁହଁ ଅଳିଆ ମଳିଆ କରି ପକେଇଛି ବ୍ୟାଚଲର ରୁମ୍ ଭଳିଆ ଏବେ ମୋ ବୋଉ ଇପି ବନେଇ ଦେଇଛି ଦେଖାଯାଉ ୟା ଟେଷ୍ଟ କେମିତି ଲାଗୁଛି ମମି ତୁ ଖାଇବୁ ନା ନାଇଁ ଓକେ ରହ ଟେଷ୍ଟ ଚାଖୁଛି ର ଭାଇ ଆସନ୍ କଣ ବହୁତ ଗାଳି ଶୁଣିଲା ପରେ ମୋ ବୋଉ ମତେ ଆଣିକି ଇପି ବନେଇକି ଦେଇଛି କିନ୍ତୁ ଆକ୍ଚୁଆଲି ଯୋଉଟା ବନେଇକି ଦେବା କଥା ମାନେ ଘରେ ଯୋଉଟା ଆକ୍ଚୁଆଲି ବାଦଲର ତାର ନୁଡଲ୍ସ ଫ୍ୟାକ୍ଟ୍ରି ତେଣୁକରି ସିଏ ତାଙ୍କ ନୁଡଲ୍ସ ଦେବା ବଦଳରେ ବାହାରେ ଇପି ନୁଡଲ୍ସ ଦେଲେ ତ ଟେଷ୍ଟ ମୁଁ ଚାଖିବାକୁ ମତେ ଡାକିଛି ଘରକୁ ବଡ ଅଲଗା କମ୍ପାନୀର ଦଉଛି ନିଜ କମ୍ପାନୀର ଦେବା ବଦଳରେ କୋଲ୍ଡ ଡ୍ରିଙ୍କ ଇପି କି ୟାଡ ସାଡୁ ଯଦି କ'ଣ ଗୋଟେ ସ୍ନାକ୍ସ ଆଣିବାକୁ କହିବ ମୋ ବୋଉକୁ ମୋ ବୋଉ ଏତେ ଗାଳି କରିବ ଯେ ମୋ ଜୀବନ ଏତିକି ଗାଳି ଶୁଣିନଥିବି ହଁ ହଉ ଭଲ ହେଇଛି ଲୋ ତତେ ସାର୍ଟିଫିକେଟ ଦଉଛି ମୁଁ ଗାଳିଟା ଏଇଟା କଥାରେ ଏଇଟା ଏମିତି ଧରିବା କଥା ନୁହେଁ କାରଣ ଆକ୍ଚୁଆଲି କଥାରେ ଅଛି ମା ମାଡ଼ କୁଆ ପାଡ଼
ତେଣୁକରି ଏଇଟା କଥାରେ ଧରିବା କଥା ନୁହେଁ, ଏଇଟା ଆଶୀର୍ବାଦ ମା ବାପାଙ୍କର ଗାଈଟା। ଏଇଠି ବର୍ତ୍ତମାନ ମୋ ପାଇଁ ବୋଉ ଏତେ ଖୁସିରେ ମୋ ପାଇଁ ମିକ୍ସଚର ବନେଇକି ଦେଇଛି। ବାହାର କମ୍ପାନୀ ନୁଡଲ ବାହାର କମ୍ପାନୀ ବୋଲି କଣ କି ତାର ଇଚ୍ଛା ଥିଲା ଖାଇବାକୁ ବା ମତେ କହିଲା ଥଣ୍ଡା ଆଣି କି ପି। ଇଏ ହଉଛି ମୋ ବୋଉ, ମୋ ହାତୀ ଛୁଆ, ତା ବୋଉ ଗୋଟେ ହାତୀ, ମୋ ବୋଉର ବୋଉ ଗୋଟେ ବଡ ହାତୀ, ତା ବାପା ହଉଛି ଗୋଟେ ବଡ ପଶୁ, ଆଉ ସେ କିନ୍ତୁ ଗୋଟେ ମଣିଷ ପିଲା। ଆଜି ଭାଇ ଆସିଛନ୍ତି ବୋଲି ଦେଲା ନା କଣ ପାଇଁ ଦେଲା କେଜାଣି, ଏମିତି କରିକି ଖୁସି ମନରେ ପୁଣି ଦଉଛି। ଗଇଁତି ପୁରା ବାସ୍ନା ହଉଛି ବଢିଆ। ହଁ ରେଡି। ବଢିଆ। ମିଡିଲ କ୍ଲାସ ଫ୍ୟାମିଲି ଭାଇ ପଇସାକୁ ଛାଡ଼ିଦେଲା ସବୁ ପୁରା ଜିନିଷ ଘରେ ଅଛି। ମିଡିଲ କ୍ଲାସ ଫ୍ୟାମିଲି ଏମିତି କହିଲା ହବ କି ମିଡିଲ କ୍ଲାସ ଫ୍ୟାମିଲି ପଇସାଟାକୁ ଛାଡ଼ିଦେଲା ଆଉ ସବୁ ପ୍ରକାର ଖୁସି ଘରେ ଅଛି। ଖୁସି ଅଛି ଯୋଉଟା କି ପଇସା ବାଲା ଲୋକ ଲାଇଫରେ ପାଇପାରୁନାହାନ୍ତି। ଠିକ। ନାଟା ଦେଖୁନ ଭଲସେ। ହାପି ନା ପକେଇଲୁ ହାପି ମୋଟା ହାପି ମୋଟା ଗଲା ଦେଖି ଦଉଛି ଅଛନ୍ତି। ଆଉ ଦେଖିଦିଅ କାହା ଛୋଟ ପିଲାଟେ ଅଛି ଯେ ତା ନାଁଟା ସମସ୍ତେ ନାଁ ଗୁଡ଼ା ପଚାରି ଦିଅ ନହେଲେ ଖରାପ ହବ। ଆରେ ମୋଟା ନମ୍ବର ଲାଗୁନି ତୋଟାରୁ କୁଆଡେ ଦେଲୁ। କରୁଛୁ।